ଏଇଟା ମୁଁ ଯଦି କ'ଣ କହିବି ପାଟିରୁ ପାଣି ଆସିଯିବ। ସେଇଟା ହେଉଛି କ'ଣ ଜାଣିଛନ୍ତି? ଏଇଟା ହେଉଛି ଶୁଖୁଆ, ଲୁଣି ଶୁଖୁଆ। ଏଇଟା ବର୍ତ୍ତମାନ ପାଇଁ ଘରେ ବନା ହେଉଛି। ଲୁଣି ଶୁଖୁଆ ମୁଁ ଖାଇବିନି, ଯେହେତୁ ଆୟୁଷ୍ମାନର ଦେହ ଖରାପ ହେବ, ସେଥିପାଇଁ ମୁଁ ଖାଇବିନି। ଦେଖନ୍ତୁ ବର୍ତ୍ତମାନ ପାଇଁ ଶୁଖୁଆ ରେଡ଼ି। ଶୁଖୁଆ ପଖାଳ, ବୋଉ ଖାଇବେ ଶୁଖୁଆ ପଖାଳ। ବର୍ତ୍ତମାନ ପାଇଁ ମୋର ହେଇଯିବ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ବର୍ତ୍ତମାନ ପାଇଁ ମୋ ମସଲାଟା ଟିକେ କଷି ଦେଉଛି। ତାପରେ ଦେଖନ୍ତୁ ବୋଉ ତାଙ୍କର ସବୁ ଏମିତି ବନେଇକି ରଖିଦେଇଛନ୍ତି। ଚିଙ୍ଗୁଡ଼ିଟାକୁ ଅଧିକ ମୁଁ ଭାଜିଲେ ମୋତେ ଭଲ ଲାଗେନି ଖାଇବା ପାଇଁ। ଆଉ ଟିକେ ଚିଙ୍ଗୁଡ଼ି ତା ସହିତ ଆଳୁ ପଡ଼ିଛି। ଦେଖନ୍ତୁ ମୁଁ ଏକା ଖାଇବି 250 ଚିଙ୍ଗୁଡ଼ି। ଦେଖନ୍ତୁ କେତିକି ହେଇଗଲା, ବହୁତ କମିଗଲା ନା। ଏଥିରେ କ'ଣ କି ଟିକେ କଲର୍ଟା ଟିକେ ଡିଫରେନ୍ସ ଆସୁଛି, କାହିଁକି ନା ସେଥିରେ ପାଳଙ୍ଗ ଶାଗରୁ ଟିକେ ପକେଇଥିଲି, ସେଥିପାଇଁ କଲର୍ଟା ଟିକେ ୟୁନିକ୍ ଅଲଗା ଆସୁଛି ନା। ଯେଉଁ ଆମର ମସଲାଟା ରେଡ଼୍ ହେଉନି ଭଲସେ, ସେଥିପାଇଁ ମୁଁ କ'ଣ କଲି ନା କେତେ ସମୟ କଷିବି, ସେଥିପାଇଁ ପକେଇଦେଲି ଆଳୁକୁ। ଚିଙ୍ଗୁଡ଼ି ତା ସହିତ ପକେଇଦେଲି, ତାକୁ ଟିକେ ପାଣି ଦେଇଦେଲି, ଟିକେ ଗୋଳେଇଦେଲି। କିଛି ସମୟ ଗୋଳିଲା ପରେ ଦେଖିବି ଆଳୁଟା ତ ସିଝିନି ନା, ତ ସେଥିପାଇଁ କ'ଣ କରିବି ନା ତାକୁ ଟିକେ ଭଲ ଭାବରେ ଗୋଳେଇ ଏପଟ ସେପଟ ଟିକେ କରିଦେବା। କଡ଼େଇଟା ତ ଖାଲି ବୁଲୁଛି, ମୁଁ ଧରି ପାରୁନି ଠିକ୍ରେ, କାହିଁକିନା କ୍ୟାମେରାଟା ଧରିଛି ବୋଲିକି। ଦେଖନ୍ତୁ ଖାଲି ବୁଲୁଛି। ବର୍ତ୍ତମାନ ପାଇଁ ଦେଖନ୍ତୁ ଚିଙ୍ଗୁଡ଼ିର ମାନେ ପୁରା ମସଲା ଲାଗିକି ଆସିଛି। ପାଣି ଦେଇଦେଲି। ପାଣି ଭଲରେ ଦେଇଦେଲା ପରେ ବାସ୍ ଏତିକି ପାଣି ସଫିସିଏଣ୍ଟ, କାହିଁକିନା ଆଳୁ ସିଝିଯିବ, ହେଇଗଲା। ଆଉ ବର୍ତ୍ତମାନ ପାଇଁ ମୁଁ କ'ଣ କରିବି ନା ଗୋଳେଇ ଗାଳେଇ ଫାଇନାଲ୍ ଲୁକ୍ ଖାଇଲା ବେଳେ ଦେଇଦେବି, ଏବେ ଦେବିନି। ଦେଖନ୍ତୁ କେତେ ସୁନ୍ଦର ଟିକେ ଟିକେ ଫୁଟୁଛି। ତାପରେ କ'ଣ ହବ ନା ତାକୁ ଘୋଡ଼େଇ ଦେଲି। ମୁଁ ଏବେ ହେଇଯାଇଛି ଏପଟେ ମୋର ଚିଙ୍ଗୁଡ଼ି ଆଉ ଭାତ ସାଙ୍ଗରେ ଏପଟେ ମୋର ଗୋଟେ ମାଛ ପିସ୍ ଖାଉଛି, କାହିଁକିନା ମୋତେ ଆଉ ବେଶୀ ଭଲ ଲାଗିବନି ମାଛ। ମୁଁ ମାଛ ପିସ୍ଟା ଖାଉଛି। ଦେଖନ୍ତୁ କେତେ ଚିଙ୍ଗୁଡ଼ିଟା ପୁରା ଚୋପା ଛଡ଼ି ହେଇଛି ନା, ସେଥିପାଇଁ। ଆଉ ବୋଉ ଖାଉଥିଲେ ଶୁଖୁଆ। ମୁଁ ଦେଖନ୍ତୁ ଆୟୁଷ୍ମାନ ତାର ମୋବାଇଲ ଅପରେଟରେ ଲାଗିଛି, କାହିଁକିନା ମୋବାଇଲଟାକୁ କେମିତି ତାର ଅପରେଟ୍ କରିବ। ଯେତେବେଳେ ନ ହେଉଛି ତାର ପୁରା ଚଲେଇଛି, ଜୋରେ ଜୋରେ କରିକି ଚାଲିଛି। ମୋବାଇଲ ଅପରେଟରେ ପୁରା ମାଷ୍ଟର ହେଇଗଲାଣି, କାହିଁକିନା ଦେଖନ୍ତୁ ସେ ଗୋଟେ କ'ଣ ଲଗେଇ ଦେଇ ସାରିଲାଣି। ତାପରେ ଦେଖୁଛି କ'ଣ ଏକଡ଼ ସେକଡ଼ କରିକି କୁଆଡ଼ୁ ବାଜିଲା, ହାତରେ କେମିତି ରାମ୍ପୁଛି। ଦେଖନ୍ତୁ ଅପରେଟ୍ ତାର ହେଇଯାଉଛି। ତା ସହିତ ସେ ତା ମାମୁଁକୁ ବି ବେଳେବେଳେ ଫୋନ୍ ଲଗେଇ ଦେଉଛି, କାହିଁକିନା ମୋ ଫୋନ୍ ଲକ୍ ଅଛି, ସେଥିପାଇଁ ଲଗେଇ ପାରୁନି। ଏଇଟା ହେଉଛି ମାଆଙ୍କ ଫୋନ୍, ସେଥିପାଇଁ ସେ କ'ଣ କରୁଛି ନା ଅପରେଟ୍ କରିଦେଉଛି, ସେଥିରେ ଲକ୍ ନାହିଁ। ସେଇପଟେ ଶୁଣୁନି, କ୍ୟାମେରା ବି ଦେଖୁନି, କେବଳ ତାର ମୋବାଇଲରେ କ'ଣ ଚାଲିଛି କ'ଣ ନାହିଁ ଦେଖୁଛି। ଦେଖନ୍ତୁ ସେ ବର୍ତ୍ତମାନ ପାଇଁ ତାର ଏପଟ ସେପଟ ଦେଖିଲା, ଏଇଟା ଗୋଟେ କ'ଣ ଗୋଟେ କାଢ଼ିଦେଲାଣି। ତାପରେ ଲାଷ୍ଟକୁ ଫାଇନାଲ୍ ଫିଙ୍ଗିଦେବ ଯା। ବର୍ତ୍ତମାନ ପାଇଁ କ୍ୟାମେରା ସାମ୍ନାକୁ ପଳେଇ ଆସିଲେ, ଡାକୁଛି କେମିତି। ଆସିକି ପୁଣି ଫିଙ୍ଗି ଦେଲାଣି, ଆଉ ଫୋନ୍ ଧରିବନି ସେ। ବର୍ତ୍ତମାନ ପାଇଁ ତାର ଖେଳ ଚାଲିଲା। ଖାଇଲା ବେଳେ ତ ନିହାତି ଫୋନ୍ଟା ଦରକାର ପଡ଼ୁଛି, କାହିଁକିନା ମୁଁ ଏକା ରହୁଛି। ଆଉ ଖାଇଲା ବେଳେ ତ ଏମିତି ତାର ଖେଳ ଭିତରେ ମୋତେ ତ ମାରି ମାରିକି ଫଟେଇଦେବ ସେ। ଫୋନ୍ଟା ପାଖାପାଖି ରହିଯାଇଛି ନା, ଟିକେ ଦୂରକୁ ଫିଙ୍ଗିଦେବ ଲାଷ୍ଟକୁ।
ଝୁଲୁରେ ନିତାଇ ଝୁଲ ତାର ଖେଳ ଷ୍ଟାର୍ଟ ହେଇଗଲା। ତାଳି ମାରିକି ଦେଖନ୍ତୁ କ୍ୟାମେରା ସାମ୍ନାକୁ ଆସିଲେ ତାର ଡ୍ୟାନ୍ସ ହଉ କିମ୍ବା ତାର ତାଳି ତା ସହିତ ତାର ଝୁଲ ନିତାଇ ତାର ଚାଲିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଏଠି ଗୁରୁଦେବ ବର୍ତ୍ତମାନ ପାଇଁ ଆୟୁଷ୍ମାନ ତାର ପଳେଇ ଯାଉଛି ମହେଶ୍ୱର ମୋବାଇଲରେ ନେବା ପାଇଁ ଆଉ ମୋବାଇଲଟାକୁ ଫିଙ୍ଗିଦେଲା ସେ ଆର ଫଟୋକୁ ଯା। ମତେ ଏଇଭଳି ଭାବେ ଧକ୍କା ଖାଲି ମାରୁଛି ଧକ୍କା ମାରି ମାରିକି ମୁଁ କହିଲି ନାହିଁ ଏ ମତେ ଖାଲି ଧକ୍କା ମାରିବ ଯିବ ବାବା ଶୋଇକି ରହିଲା। ବର୍ତ୍ତମାନ ପାଇଁ ମୁଣ୍ଡଟାକୁ ନାଇଁ କରି ହଲେଇକି ତାଳି ମାରି ଚାଲିଛି ଆଉ। ବିଲକୁଲ ଶୋଇଲା ବେଳେ ବିଲକୁଲ ବି ଘୋଡ଼େଇ ହଉନି। ଖାଲି ଦେଖନ୍ତୁ ଖାଲି ମୋ ସାଙ୍ଗରେ ଖାଲି ଲାଗିବ। ଆଣ୍ଠେଇ ହେଇକି ପଳେଇଲି। ଆଉ ସେ କ୍ୟାମେରାକୁ ନ ଚାହିଁକି ତେରେ କେମିତି ଲୁଚି ଯାଉଛି। ଆଖି ମାରୁଛି। ସେ କଣ କରିବ ସେ ନିଜେ ବି ଭାବି ପାରୁନି ମୁଁ କୋଉ ଟାଇପ ର କରିବି। ଭାବନାରେ ରହିଯାଉଛି ତାଳି ମାରିଲା ଲାଷ୍ଟକୁ। ଭାବୁଛି କଣ କରିବି ନିଶ୍ୱାସ କେତେ ଜୋର ନଉଛି ପୁରା ଥକି ଗଲାଣି। ଥକି ଗଲାଣି ଆୟୁଷ୍ମାନ ଥକି ଗଲାଣି। ଆଉ ବର୍ତ୍ତମାନ ପାଇଁ ବହୁତ ପରିଶ୍ରମ ତାର ହେଇଯାଇଛି। ଟିକେ ସମୟ ଷ୍ଟାଣ୍ଡରେ ରହିଗଲା। ଦେଖୁଛି ଆଉ ଥକି ପଡ଼ିଛି ଟିକେ ରେଷ୍ଟ ନବ ଏଇଖିଣି। ଆଉ ରେଷ୍ଟ ନବ ଟିକେ ତାଳି ଦେହରେ ଆଖି ପାଖି ଟିକେ ଚୁଟି ପଡ଼ି ଯାଉଛି। ଚୁଟିଟା ବନ୍ଧା ହେଇଥିଲା କିନ୍ତୁ ତାର ରବର ବ୍ୟାଣ୍ଡ ତାର କୋଉଠି ଫୋପାଡ଼ି ଦଉଛି। ଦେଖନ୍ତୁ ସେ ତା ମୁହଁ ଟା କେମିତି କରୁଛି ନମ କରୁଛି। ତାର ଖେଳ ଚଲେଇଲାଣି। ତାର ଖେଳଟା ସବୁଠୁ ଫାଷ୍ଟ। ଆଉ ଦେଖିବା ପିଲାମାନେ ଯଦି ଆକ୍ଟିଭ ଥିବେ ତାହେଲେ ତାର ଦେହ ପା ଭଲ ମନ୍ଦ ସବୁ ଠିକ୍ ଅଛି ଭାବିବେ। ଖାଇବା ପିଇବା ବି ଆଉ ଇଏ କିନ୍ତୁ ବାନ୍ତି ତ କରୁଛି ତଥାପି ତାର ଆକ୍ଟିଭ୍ ଅଛି ବୋଲିକି ସେଥିପାଇଁ ଡକ୍ଟର ତ ମାନେ ନାଇଁ ଠିକ୍ ଅଛି ବୋଲିକି କହୁଛନ୍ତି। ହଉ ପ୍ରାୟ ଟାଇମ୍ ତାର ବାନ୍ତି ହେଉଛି ପେଟ ଗରମ ହେଇଯାଉଛି। ଘୋଡ଼େଇ ତ ହଉନି କିନ୍ତୁ ପେଟ ଗରମ ହେଇଯାଉଛି। ବର୍ତ୍ତମାନ ପାଇଁ ଆୟୁଷ୍ମାନ ଆସିକି ଟିକେ ଗେହ୍ଲା ହେଉଛି ମୋ ପାଖରେ। ଦେଖନ୍ତୁ ବର୍ତ୍ତମାନ ପାଇଁ ଗୁଡ୍ ନାଇଟ୍ ଆୟୁଷ୍ମାନ। ଆଉ ମୁଁ ବର୍ତ୍ତମାନ ପାଇଁ ଚାଲିଲୁ ଶୋଇପଡ଼ିବୁ କାଲି ସକାଳୁ ଉଠିକି। ନମସ୍କାର ଜୟ ଜଗନ୍ନାଥ।